ଯେମିତି ଆପଣ ବି ମୋ ପାଇଁ ଗୋଟେ ରାଇସ୍ର ରେସିପି କରିଥିଲେ, ତ ମୁଁ ଭାବିଲି କି ଗୋଟେ ଆପଣଙ୍କ ପାଇଁ ରାଇସ୍ର ହିଁ ରେସିପି କରିବି, କିନ୍ତୁ ଏଇଟା ହେଉଛି ଅରେଞ୍ଜ ଭାତ, ଯେଉଁଟାକି ହେଉଛି କମଳା ଭାତ। ଏଇଟା ମୋ ପାଇଁ ବହୁତ ନୂଆ, କେବେ ଖାଇନି। ତ ଆମର କ'ଣ ହେଲ୍ପ କରିବି କୁହ। ଅଲରେଡ଼ି ଆପଣ ହେଲ୍ପ କରିବା ଷ୍ଟାର୍ଟ କରିଦେଲେଣି। ଏଠାରେ ମୁଁ ଟିକେ ଘିଅ ନେବି। ଓକେ, ଆପଣ ଏପଟକୁ ପଳାଇ ଆସନ୍ତୁ, ମୁଁ ଆଉ ଗୋଟେ ଜିନିଷଟେ କହିବି, ଆପଣ ସେ ଭିତରେ କରିଦେବେ। ଓକେ, ମୁଁ ଟିକେ ଘିଅ ନେବି, ଗୋଟେ ଚାମଚ ଘିଅ। ଜଷ୍ଟ ଆମର ଯୋଉ ଭାତ ଚାଉଳଟା ଅଛି ଭାଜିବା ଟିକେ। ହଁ, ଖିରି କରିବା ପୂର୍ବରୁ ଆମେ ଟିକେ ତାକୁ ଭାଜି ଦିଅନ୍ତି, କାହିଁକି ନା ଭାତଟା ପୁଣି ଗୋଟା ଗୋଟା ରହିବ। ସେଇ ଭିତରେ ମୁଁ ତାକୁ ଟିକେ ସାଇଡ଼ କରିଦେବି, କାରଣ ଏଇ ଭିତରେ ହିଁ ଆମର ଆଉ ଟିକେ ଆମେ ଘିଅ ନେବା। କାରଣ ଘିଅରେ ମୁଁ ଆପଣଙ୍କୁ ଦେଖି ଟିକେ ନର୍ଭସ୍ ହେଇଯାଇଛି ବୋଧେ। ଟିକେ ଘିଅ ନେବା, ଗୋଟେ ଭାଜିବା ନାଇଁ, ଷ୍ଟାରନିସ୍ ପକେଇବା, ଲବଙ୍ଗ ଦୁଇଟା ପକେଇବା, ଗୋଟେ ଡାଲଚିନି ପକେଇବା, ଆଉ ଦୁଇଟା ଗୁଜୁରାତି ପକେଇବା। ତ ଗୁଜୁରାତି ଦୁଇଟା ପକେଇକି ତାକୁ ଭାଜିକି ଏକା ସାଙ୍ଗରେ ଆମେ ଚାଉଳଟାକୁ ଫ୍ଲେଭର୍ଟା ତା ଭିତରେ ଲଗେଇଛୁ। ହଁ, ଆଉ ଆମେ ଜାଣିବା କେମିତି କି ମାନେ ଚାଉଳଟା ଭାଜି ହେଇଗଲାଣି ବୋଲି, ଗୋଟେ ଗ୍ଲସିନେସ୍ ଆସିଯାଏ, ଗୋଟେ ଛାଡ଼ିବା ଆରମ୍ଭ କରିବା। ଆଉ ଚାଉଳଟାକୁ ଯେତେବେଳେ ଦେଖିବେ ଆପଣଙ୍କୁ ଟ୍ରାନ୍ସପେରେଣ୍ଟ ଦେଖାଯିବ, ସେତେବେଳେ ଜାଣିବେ କି ଆପଣ ଏଠାରେ ପାଣି ହଉ କି କିଛି ବି ଅଲଗା ଜିନିଷ ହଉ ପକେଇ ପାରିବେ। ଏଇ ସମୟ ଭିତରେ ଆମେ ଟିକେ ଅଦା ଛେଚା ମୁଁ ରଖିଛି, ତାକୁ ପକେଇବି, ଟିକେ ପାଣିଟା ଦେବେ, ତମେ ପକାଅ ସୁଦ୍ଧା ଜାଣିପାରିବ କେତେ। ହଁ, ନାଇଁ ନାଇଁ, ଗୋଟେ ଆମେ ଏଇଟା ସୋକିଂ ପ୍ରସେସ୍ରେ କରୁଛନ୍ତି, ଯେଉଁଠୁ କି ଆମେ ପେଜ ବାହାର କରିବାରେ। ଓହୋ, ତ ଯେତିକି କପ୍ ଆମର ଚାଉଳ ପଡ଼େ ସେତିକି କପ୍ ଆମର ପାଣି ପଡ଼େ। ଆଚ୍ଛା, ଆମର କିନ୍ତୁ ଏଇଟାରେ ଆମେ ଦେଢ଼ କପ୍ ପାଣି ପକେଇବା। ଆଚ୍ଛା, ଆଉ ଅଧା କପ୍ ମୁଁ ଏଇଟାରେ ପକେଇବି ଅରେଞ୍ଜ ଜୁସ୍। ଆଚ୍ଛା, ମାନେ ଯଦି ଗୋଟେ କପ୍ ରାଇସ୍ ନେଉଥିଲେ ଆମେ ଦୁଇ କପ୍ ପାଣି ନେବା, ଏଇଟାରେ ଆମେ ଟିକେ ଡାଇଲ୍ୟୁଟ୍ କରିକି ଅରେଞ୍ଜ ଜୁସ୍ ନେବା, କିନ୍ତୁ ଟିକେ ଭାତଟା ହେଇସାରିଲା ପରେ। ଆଚ୍ଛା, ଏଇଟା ଆମକୁ ହେବା ପାଇଁ କିଛି ସମୟ ଲାଗିବ। ସେଇ ଭିତରେ ମୁଁ ଆପଣଙ୍କୁ ପର୍ସନାଲ କ୍ୱେଶ୍ଚନ, ଭାଇନାଙ୍କ ସହିତ କେମିତି ଦେଖା ହେଲେ? ଏଇଟା ଗୋଟେ କମ୍ପ୍ଲିଟ୍ ଆରେଞ୍ଜ ମ୍ୟାରେଜ। ଓକେ, ହଁ, ଏଇଟା ଗୋଟେ କମ୍ପ୍ଲିଟ୍ ଆରେଞ୍ଜ ମ୍ୟାରେଜ। ଲୋକଙ୍କୁ ଆମ ଇକ୍ୱେସନ୍ ଦେଖିଲେ ଲାଗେ କି ଏଇଟା ଲଭ୍ ମ୍ୟାରେଜ ବୋଲି। ଓଡ଼ିଆ ଘରୁ ଯାଇକି ନନ୍ ଓଡ଼ିଆ ଘରେ ଅରେଞ୍ଜ ମ୍ୟାରେଜଟା ଏତେ, ଯେହେତୁ ସେତିକି ଏକ୍ସପୋଜର ମିଳିଯାଇଥିଲା ଆଉ ଡିଫରେଣ୍ଟ କଲଚର ସାଙ୍ଗରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଥଟ୍ସ ହେଇପାରୁଥିଲା, ସୋ ୱେନ୍ ଆଇ ୱେଣ୍ଟ ଟୁ ଦ ହାଉସ୍ ମୋତେ ଲାଗିଲାନି କିଛି ନୂଆ। ଆଜ୍ଞା, ବିକଜ୍ ଆଇ ହାଭ୍ ଏକ୍ସେପ୍ଟେଡ୍ ମାଇ ପିପଲ। ଆଉ କଲଚରାଲ ଡିଫରେନ୍ସ ମୋ ପାଇଁ, ମୁଁ ସାଉଥ୍ ଇଣ୍ଡିଆନ୍ ବ୍ରେକ୍ଫାଷ୍ଟ ବି ଖାଇପାରିବି, ମୁଁ ମହାରାଷ୍ଟ୍ର ବ୍ରେକ୍ଫାଷ୍ଟ ବି ଖାଇପାରିବି, ମୁଁ ପଖାଳ ବି ଖାଇପାରିବି, ମୁଁ ବିରିୟାନୀ ବି ଖାଇପାରିବି। ଏତେ ବର୍ଷ କମ୍ପାନୀ ଭଳିଆ ଯେଉଁଠିକି ବି ଯିବେ ମିଶିଯିବେ। ଭେରି ଟ୍ରୁ, ଏକଦମ୍ ଟୁ ଦ ପଏଣ୍ଟ। ଯେତେବେଳେ ମୁଁ ସେଠି ଗଲି ମୋତେ କୌଣସି ଅସୁବିଧା ହେଲାନି। ଚାମଚ ଦେବେ, ଆମେ ଟିକେ ସମୟ ତାକୁ ଖାଲି ଫୁଟେଇ ସାରିଲା ପରେ ଲୁଣ ଟିକେ ପକେଇବି, ଯେମିତିକି ମାନେ ରାଇସ୍ରେ ଆମର ଲୁଣ ଟିକେ ପଡ଼ିବା ବହୁତ ଜରୁରୀ। ଅଧା ରାଇସ୍ ଏଇ ଆସିଲାଣି, ଅଳ୍ପ ଟିକେ ମୁଁ ଚିନି ଖାଲି ବାଲାନ୍ସ ପାଇବା, ଟିକେ ରାଗ ଟିକେ ଖଟା ଟିକେ। ହଁ ହଁ ହଁ, ଓକେ, ଆଉ ପଡ଼ିବ ଆମର ଗୋଟା କମଳାର, ଆଚ୍ଛା ଏଇଟା ବି ପଡ଼ିବ, ଆଉ ଏଇ ଜାଗାରେ ମୁଁ ମଝିରେ ରଖିବି ଗୋଟେ ହୋଲ୍, ସୋ ଦେଟ୍ ତାର ସେଇ ଚୋପାର ଚୋପାର ବାସ୍ନାଟା ତା ଭିତରେ ରହିବ। ଅଧା କପ୍ ଅରେଞ୍ଜ ଜୁସ୍, କଲର୍ଟା ବହୁତ ସୁନ୍ଦର ହେଇକି ଆସେ, ଖାଇବାଟା କେତେ କ୍ରିଏଟିଭ ଜିନିଷ ନା। ୟେସ୍, ମାନେ ତମେ ଯାହା ବି ଯାହା ସାଙ୍ଗରେ ମିଶେଇକି ଗୋଟେ କମ୍ବିନେସନ ତିଆରି କରି ଯଦି ତାକୁ ଖାଇବା ଯୋଗ୍ୟ ବନେଇବ, ସେ ଗୋଟେ ନୂଆ ଜିନିଷ ହେଇ। ଆପଣ ଗୋଟେ ଜିନିଷଟେ ୟା ପୂର୍ବରୁ କହିଥିଲେ କି ଆପଣଙ୍କର ଟେଷ୍ଟ ସହିତ ରିଲେସନଟା ବହୁତ ଭଲ, ସେଇଟା ହେବାଟା ବହୁତ ଜରୁରୀ। କାହା ସହିତ କେଉଁ ଇନଗ୍ରେଡିଏଣ୍ଟ ଯିବ କ'ଣ ଯିବ ସେଇଟା ମ୍ୟାଟର, ମେ ବି ସେଇଥିପାଇଁ ମୁଁ ନ ଜାଣିକି ବି ଖାଇଲେ ବୁଝିଦିଏ କି ସେଥିରେ କ'ଣ ପଡ଼ିଛି। ମୋତେ କେବେ କେବେ ମୋ ହଜବେଣ୍ଡ ପଚାରନ୍ତି କି ଇଏ ଅଚ୍ଛା ଲାଗ ରହା କେମିତି ହେଇଛି ଏଇଟା, ତ ମୁଁ ଟିକେ ଧ୍ୟାନସେ ଖାଏ, ମୁଁ କି ଏଇଟା ପଡ଼ିଛି ଏଇଟା ପଡ଼ିଛି ଏଇଟା ପଡ଼ିଛି, ଆମେ ଘରେ ବନେଇବା। ସୋ ମୋ ପାଇଁ ଟିକେ ଖାଲି ବାସ୍ କରିଦେବି। ହଁ, ମୁଁ ଟିକେ ଘିଅ ପକେଇ ଦେଉଛି, ଆପଣ ଟିକେ ଖାଲି ଗୋଟେ ଗୋଟେ ସ୍ପୁନ୍ ଦେଉଛି। ହଁ ହଁ ହଁ, କିସମିସ୍ ଯାହାକୁ ଯେମିତି ଭଲ ଲାଗେ, ଡ୍ରାଏ ଫ୍ରୁଟ୍ସ ଆଉ କିସମିସ୍ କାହାକୁ ନ ଭଲ ଲାଗେ। ମୁଁ ଟିକେ କାଜୁ ଫ୍ୟାନ୍, ସବୁବେଳେ ଘରେ ଚୋରି କରି ଖାଏ। ଏ ମୁଁ ତୁମକୁ କହିନି ନା ମୋ ପୁଅର ଫେଭରେଟ୍ ହେଉଛି ପଖାଳ ଭାତ, ମୋର ବି ଏଇଟା ତ ଆମର ହେଇଗଲା। ଏଇଟା ଆମର ଆଉ ଜଷ୍ଟ 2 ମିନିଟ୍ ଲାଗିବ ଷ୍ଟିମ୍ ପାଇଁ। ଯେତେବେଳେ ପର୍ଯ୍ୟନ୍ତ ଆମର ଭାତ ଟିକେ ଆଉ ଟିକେ ଷ୍ଟିମ୍ ହେଇଯାଉଛି, ଆପଣମାନେ ଦେଖି ନିଅନ୍ତୁ ଏଇ ଛୋଟିଆ ରିକ୍ୟାପ୍। ସର୍ବପ୍ରଥମେ ଏକ ପ୍ୟାନ୍ରେ ଗୋଟିଏ ଚାମଚ ଘିଅ, ଗୋଟିଏ ବାଉଲ୍ ଭିଜା ଚାଉଳ, ଗୋଟିଏ ଅନାସି ଫୁଲ,
ଲବଙ୍ଗ ଡାଲଚିନି ଗୁଜୁରାତି ପକାଇ ମିକ୍ସ କରନ୍ତୁ ସେଥିରେ ଦେଢ଼ ବାଉଲ୍ ପାଣି ଏଡ୍ କରନ୍ତୁ ଏବଂ 5-10 ମିନିଟ୍ ପାଇଁ ସିଝିବାକୁ ଦିଅନ୍ତୁ ପରେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଚିନି ଏବଂ ସେଥିରେ 7-8 କମଳା କୋଲା ଏବଂ ଭାତ ମଝିରେ ଗୋଟିଏ ଗୋଟା କମଳା ରଖନ୍ତୁ ଅଧା କପ୍ ଫ୍ରେଶ୍ ଅରେଞ୍ଜ ଜୁସ୍ ଏବଂ 2 କଞ୍ଚା ଲଙ୍କା ପକାଇ ତାକୁ 10 ମିନିଟ୍ ପାଇଁ ଘୋଡ଼ାଇ ଦିଅନ୍ତୁ ଏବେ ଅନ୍ୟ ଗୋଟିଏ ପ୍ୟାନ୍ରେ ଗୋଟିଏ ଚାମଚ ଘିଅ ଗୋଟିଏ ଚାମଚ କିସମିସ୍ 2 କାଜୁକୁ ଭାଜି ଦିଅନ୍ତୁ ପ୍ରସ୍ତୁତ ଅରେଞ୍ଜ ରାଇସ୍ ଉପରେ ଡ୍ରାଇ ଫ୍ରୁଟ୍ସ ପକାନ୍ତୁ ଏବଂ ସର୍ଭ କରନ୍ତୁ ମୁଁ ତ ଏଇଟା କହିବା ଗୋଟେ ଛୋଟିଆ ମୋଟିଆ ପ୍ଲେଟିଂ କରିଦେଲି ବହୁତ ହି ଟେମ୍ପ୍ଟିଂ ଗରମ ଅଛି ବହୁତ ହି ଟେଷ୍ଟି ଟ୍ରଷ୍ଟ ମି ଘିଅ ମୋର ବହୁତ ଫେଭରେଟ୍ ଓକେ ଫ୍ରୁଟ୍ସ ବହୁତ ଭଲ ପାଏ ଡ୍ରାଇ ଫ୍ରୁଟ୍ସ ବହୁତ ଭଲ ପାଏ ସବୁକିଛି ଆ ଭିତରେ ଅଛି ଆଉ ତମେ ଭଲ ପାଇବେ ବି ଅଛି Just very tasty. You must try. I will like. ମୁଁ ଏଇଟା ସବୁବେଳେ ଖାଉଥାଏ ବହୁତ ହି କ୍ୱିକ୍ ରେସିପି ବହୁତ ଟେଷ୍ଟି ଭୋଗ ପାଇଁ ତ ନିଶ୍ଚୟ ତିଆରି କରିପାରିବେ ଆପଣ ଆଉ ତା ଭିତରେ ଗୋଟେ ସେ ପବିତ୍ର ଫିଲିଂଟା ଅଛି ସେଇ ଯୋଉ ମାନେ ଗୋଟେ ପୂଜା ପୂଜା ଲାଗୁଛି ବହୁତ ହି ଖୁସି ଲାଗୁଛି ଲୋକମାନେ ଆପଣଙ୍କ ଠୁ ଇନ୍ସପିରେସନ୍ ଡେଫିନେଟଲି ନେବେ ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ଆଇ ୱିଶ୍ ୟୁ ଅଲ୍ ଦ ଭେରି ବେଷ୍ଟ ଗ୍ରୋ ଇନ୍ ଲାଇଫ୍ ବି ସେଟଲ୍ଡ ବି ହାପି ହେଲ୍ଦି ଆଣ୍ଡ ହାଭ୍ ଅ ପ୍ରସ୍ପରସ୍ କରିୟର ଥ୍ୟାଙ୍କ ୟୁ ସୋ ମଚ୍ କିନ୍ତୁ ଯିବା ପୂର୍ବରୁ ଆମର ଆର୍ଗସ୍ ତରଫରୁ ଆପଣଙ୍କ ପାଇଁ ଏଇ ଛୋଟିଆ ଗିଫ୍ଟ ଆପଣ ଖୋଲିକି ଦେଖି ପାରିବେ ଥ୍ୟାଙ୍କ ୟୁ ସୋ ମଚ୍ ଟୁ ଆର୍ଗସ୍ ଥ୍ୟାଙ୍କ ୟୁ ଟୁ ଦ ଡିରେକ୍ସନ୍ ଟିମ୍ ଥ୍ୟାଙ୍କ ୟୁ ଟୁ ଏଭ୍ରି ୱାନ୍ ଯେଉଁମାନେ ଏଇ ପ୍ରୋଗ୍ରାମ୍ ସାଙ୍ଗରେ ଆସୋସିଏଟେଡ଼୍ ରାଇଟ୍ ଫ୍ରମ୍ କ୍ୟାମେରା ସାଉଣ୍ଡ ସ୍ପଟ୍ ଆଣ୍ଡ ସ୍ପେଶାଲି ଟୁ ୟୁ ଥ୍ୟାଙ୍କ ୟୁ ସୋ ମଚ୍ ଇଟ୍ ୱାଜ୍ ଅ ପ୍ଲେଜର୍ ମୋତେ ବି ବହୁତ ଭଲ ଲାଗିଲା ତେବେ ଏତେ ଭଲ ଖୁସିବାଲା ମାହୋଲ ଭିତରେ ମୋତେ ତ ବିଦାୟ ନେବାକୁ ଇଚ୍ଛା ନାହିଁ